ଆଗ ଇପ୍ସିତାର କଥାଟାକୁ ଭଲକି ଶୁଣନ୍ତୁ, ତାପରେ ୟାର ଉତ୍ତର ମଧ୍ୟ ଭଲକି ଦେବା। ଜଣେ ଜୋକର, କହିବାକୁ ଦୁଃଖ ଲାଗୁଛି, ଜଣେ ଜୋକର ଆଜ୍ଞା ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। କାରଣ ସେ ନିଜର ପଦ ମର୍ଯ୍ୟାଦାକୁ ରକ୍ଷା କରୁନାହାନ୍ତି, ବାରମ୍ବାର ମୁଖ୍ୟମନ୍ତ୍ରୀ ଆସନକୁ ଅପମାନ କରୁଛନ୍ତି। ତାର ଫଳ ଆଜ୍ଞା କାଲି ଆପଣ ଦେଖିଲେ ଗୋଟେ ଭିଜୁଆଲ। ନୀତିନ ନବୀନ ମହୋଦୟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜ୍ଞା, ଭାରତ ବର୍ଷର କିଛି ନୁହେଁ। ତେଣୁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ ନୁହେଁ। ଠିକ୍ ଅଛି, ନୀତିନ ନବୀନ ହେଉଛନ୍ତି ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ, କିନ୍ତୁ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଜଣେ ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ତୁମରି ବି ମୁଖ୍ୟମନ୍ତ୍ରୀ, ଆମରି ବି ମୁଖ୍ୟମନ୍ତ୍ରୀ। ତ ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେକୌଣସି ପାର୍ଟିର ବି ହୁଅନ୍ତୁ ନା କାହିଁକି, ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ କେନ୍ଦ୍ରରୁ ଆସୁଛନ୍ତି, ତାଙ୍କୁ ଅଭ୍ୟର୍ଥନା କରିବାଟା ତାଙ୍କର ମହାପାପ ହେଇଗଲା। ତୁମେ ତାଙ୍କୁ ଜୁକର ବୋଲି କହୁଛ। ଯଦି ସେ ବିଜେପିରୁ ଆସିନାହାନ୍ତି, ଛାଡ଼ନ୍ତୁ, ସେ କଂଗ୍ରେସରୁ ଆସିଲେ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ ଯଦି ଏଠିକି ଆସିକି ପହଞ୍ଚିବେ, ଇଏ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଅଭ୍ୟର୍ଥନା କରିବାଟା ମହାପାପ ହେଇଯିବ। ସେଇଥିପାଇଁ ତୁମେ ତାଙ୍କୁ ଜୁକର ବୋଲି କହିଦେଲ। ତେବେ ମୋହନ ମାଝୀଙ୍କୁ ଯଦି ଜୁକର ବୋଲି କହୁଛ, ନବୀନ ପଟ୍ଟନାୟକ କ'ଣ ଥିଲେ? ଆଗେ ଭିଜୁଆଲଟା ଦେଖି ନିଅନ୍ତୁ। ଉଡ଼େଇଦେଲି ଫ୍ଲାଇଂ କିସ୍, କ୍ୟାଚ୍ କରି ମୁଁ ବାଡ଼େଇଦେଲି ଗୋଟା ନଡ଼ିଆ, ହୁଳହୁଳି ତୁ ଦେ। ଦେଖିଲେ, ନବୀନ ବାବୁଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ତାଙ୍କ ବିଷୟରେ ମୁଁ ଆଉ ପଦେ ବି କିଛି କହିବିନି। କେବଳ ଭିଜୁଆଲଟା ଦେଖିକି ଆପଣମାନେ ବୁଝିପାରୁଥିବେ। ଦୁଇଟା ସାରା ଭିଜୁଆଲ ଦେଖେଇଲେ, ଦେଖିଲେ, ଇପ୍ସିତା ଗୋଟେ ଭିଜୁଆଲ ଦେଖେଇଥିଲା, ମୁଁ ଗୋଟେ ଭିଜୁଆଲ ଦେଖେଇଲି। ସେ ଦୁଇଟା ଭିଜୁଆଲରୁ ଆପଣମାନେ ବୁଝିପାରୁଥିବେ ଜୁକର କିଏ। ତେବେ ସେ ଦିଗରେ ଆଉ ଯିବାନି, ନବୀନ ବାବୁଙ୍କୁ ଅପମାନିତ ହେବ। ଏବେ ଆସିବା ଇପ୍ସିତା ଆଡ଼େ। ଇପ୍ସିତାର କହିବା କଥା ଅନୁସାରେ ମୋହନ ମାଝୀ ହେଉଛନ୍ତି ଜୁକର। କାହିଁକି ନା ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ, ବିଜେପି ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସିଏ କାହିଁକି ସମ୍ମାନିତ କଲେ? ତାଙ୍କର ବେକରେ ଥିବା ଯେଉଁ ଉତା ସିଏ ହାତରେ ଧରିଲେ କାହିଁକି? ଏଇଥିପାଇଁ ସିଏ ତାଙ୍କୁ ଜୁକର ବୋଲି କହୁଛନ୍ତି। ହଇରେ ଇପ୍ସିତା, ରାଜନୀତିର ରା ଅକ୍ଷର କିଛି ଜାଣିନୁ, ତ ବୟସ ହେଇନି। ଶୁଣୁ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ନବୀନ ନୀତିନ। ତ ଏଠି ବିଜେପି ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ତମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲ କି? ତ ବିଜେପି ପାର୍ଟି ତରଫରୁ ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ତାଙ୍କର କର୍ତ୍ତବ୍ୟ ହେଉଛି ତାଙ୍କୁ ସମ୍ମାନିତ କରିବା। ତ ସେ କରିଛନ୍ତି, ସେଇଥିପାଇଁ ତମେ ତାଙ୍କୁ ଜୁକର ବୋଲି କହିଦେଲ। ତମ ଦଳ ଅର୍ଥାତ୍ ବିଜେଡ଼ି ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ, କିନ୍ତୁ ବିଜେପି ଗୋଟେ ସେଣ୍ଟ୍ରାଲ ପାର୍ଟି। ତ ଦିଲ୍ଲୀରେ ତ ତୁମର କେହି ଘଇତା ନାହିଁ। ତମେ କେମିତି ବୁଝିବ ଦିଲ୍ଲୀ କଥା? ସେଣ୍ଟ୍ରାଲ କଥା କେମିତି ବୁଝିବ? ଆଉ ପିମ୍ପୁଡ଼ି ଗାଣ୍ଡରେ ପର ହେଲେ କ'ଣ ହୁଏ ଜାଣିଛ, ଆଉ କହିବାର ଆବଶ୍ୟକତା ନାହିଁ। ତେଣୁ ତୁମର ଉଡ଼ିବାର କରାମତି ହେଉଛି ଗୋଟେ ଷ୍ଟେଟ୍ ଭିତରେ। ତମେ ଏତେ ଅଧିକା ଭଡ଼ଭଡ଼ କଲେ ଚଳିବ? ମୋର ତ କେହି ନାହିଁ, ମୁଁ ବେସାହାରା। ମୋର ତ କେହି ନାହିଁ, ମୁଁ ବେସାହାରା। ଆରେ ମୋ